Sento Larghi. ମୋ ନାଁ ହେଉଛି ପ୍ରେମାନନ୍ଦ। ମୋ ବାପା ଦେଇଥିଲେ ପ୍ରେମ, ମୋ ମା ଦେଇଥିଲେ ଆନନ୍ଦ, ସେଥିପାଇଁ ମୋ ନାଁ ପ୍ରେମାନନ୍ଦ। ନା ଅଛି ପ୍ରେମ, ନା ଅଛି ଆନନ୍ଦ। ମୋର କାମ ହେଉଛି ଦୌଡ଼ାଦୌଡ଼ି, ମୋଡ଼ାମୋଡ଼ି, କଡ଼ାକଡ଼ି, ଏସବୁ କାମ। ଚାଲନ୍ତୁ ଆମେ ଜଣ ପ୍ରକାର ଦୌଡ଼ି ଦେବା, ଆସନ୍ତୁ। ଆରେ ପ୍ରେମ ବାବୁ, ଏତେ ଦିନ ପରେ ଦେଖା, ଏମିତିକା ପଳେଇ ଆସିଲି ତମ କାମରେ ଆଉ। ଆସନ୍ତୁ ଆସନ୍ତୁ, ଚାଲନ୍ତୁ। କେମିତି ଆସିବ ଅର୍ପିତା? ଓ ହଉ ଲୋ ହଉ ମା, ବୁଢ଼ୀ ହେଲୁ, ଅଣ୍ଟା ଲାଗିଯିବ। ବସେ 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 ସେଠି ବସେ। ବାବୁ ଆମ ଝିଅ ବି ପ୍ରସ୍ତାବ ନେଇକି ଆସୁଛନ୍ତି। ହେଲା ଯେ, ଆଉ ପୁଅ କଣ କରୁଛନ୍ତି? ପୁଅ SSCC ରେ ଚାକିରି କରୁଛି। ବାଳ ନା ଦେଖିବାକୁ ପୁରା ହିତିକ ରୋଶନ ଭଳି ନାଙ୍ଗା ଟୋକା, ବେଲୁନ ଠାରୁ ପୁରା ଏକ ନମ୍ବର ଟୋକା। ହଁ ହଉ ହେଲା, କାଲି ପୁଅର ଘରୁ ଡାକ, କଥା ହେବା। ଠିକ ଅଛି, ଫୋନ କରି ପୁଅ କଥା ହେବା, ଟିକେ ଫୋନ କରିକିରି ସେମାନେ କଣ କହୁଛନ୍ତି ଜାଣିଦେବା ନା। ଠିକ ଅଛି, ଝାଲ ର ଆଜ୍ଞା। ରିଙ୍ଗ ହଉଛି ହଉଛି ରିଙ୍ଗ। ହ୍ୟାଲୋ ହ୍ୟାଲୋ ଝାଲ ର ଆଜ୍ଞା, ଏ ବାନା ତୁ ବେଶୀ ଦାଦା ତୋ ବହୁତ ରେ ହିନ୍ଦି ତୋ ବପା ଉଠେ। ହ୍ୟାଲୋ ହଁ ଝାଲ ର ଆଜ୍ଞା କି? ହଁ ମୁଁ ପ୍ରେମାନନ୍ଦ ଆଜ୍ଞା କହୁଛି ପରା। ହଁ ଆଉ ଗୋଟେ ପ୍ରସ୍ତାବ ଦେଖିଛି, ଏ ଆପଣ ପାଇଁ ନାଇଁ, ମୋ ଆପଣ ବାନା ବାନା ପାଇଁ। ହଁ ନାଙ୍ଗା ଝିଅ, ଝିଅ ନା ବିପାଶା, ବିପାଶା। ହଁ ଝିଅ ଦେଖିବାକୁ ଯେମିତି ତା ନାଁ ସେମିତି, ରୂପରେ ଯେମିତି, ଗୁଣରେ ବି ସେମିତି। କାଲି ଆମେ ଆସିବାର ହବ କି? अंकल नहीं है के? अंकल के जा तो साहब को लेके आ जा। ओ बाबा साहब पा बैठ के नहन। अरे बन्ना तू पर आए तो बड़ा बड़ा जाने दे तू। अरे पेमा नमस्कार नमस्कार सुरो आज्ञा। गुड डे बा, गुड डे तो गुड डे। आसन आसन, चलो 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 ଶୁକ୍ରା ଆଜ୍ଞା ଚାଲ। ଆରେ ବାପ ବାନା ଆ, ଆରେ ଆ ଚାଲ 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 ବସ ବାନା ବସ ବସ ବସନ୍ତୁ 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 ବସନ୍ତୁ। ଆଜ୍ଞା ମାନେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ଏ କଥା ଏଗୁଡ଼ାକ ଅସୁବିଧା କଣ ହବ ଯେ ଆମେ ଛଅ ଚକିଆରେ ଆସିଛୁ ପରା କଥା ଏଗୁଡାକ ଲଜ୍ଜା ଲଜ୍ଜା ବାପା ତମେ ନାଳିଲଣି କଣ ତମେ ମେରେ ଲିଏ ଖୋଜିନେ ଆଏ ହୋ ୟା ତୁମ ଖୋଜିନେ ଆଏ ହୋ ହେଲେ ଆପ ଆଉ ଏସ୍ଏସ୍ସି କଣ କହିଲନି କି ଚାକିରିଟା କିଛି ବୁଝା ପଡ଼ିଲା ଏସ୍ଏସ୍ସି ନେଇ ଜାଣତେ ହୋ ଏସ୍ଏସ୍ସି ନେଇ ଜାଣତେ ହେ ଓଡ଼ିଶାର ସମସ୍ତେ ୱହାଁ ପେ କାମ କରତା ହେ କ୍ୟା କାମ କରତା ହେ ଏସ୍ଏସ୍ସି ସୁରାଟ ଛଞ୍ଚା ଚଲଉଛୁ ଆମେ ବାଳ ନା ଗୋଟେ ପୋଷ୍ଟ ହେଇଥିଲି ଆଉ ଶୁକୁଡ଼ା ଆଜ୍ଞା ଟିକେ ଝିଅକୁ ଡାକନ୍ତୁ ପୁଅ ଆଉ ଝିଅ ଟିକେ ହେଇଯିବେ रहा नहीं जा रहा तड़प ही ऐसी है ना देखो देखो मुझे की तुमको की खुशी ପତଳା ହବ ମାଇ ହାତୀ ଭଳିଆ ଦୁଶୁଛି କେତେ କେତେ ମୋଟା ପତଳା ହେଇଛନ୍ତି ଇଏ କିଏ ହାତୀ ତା ସ୍ଲିପ ଆଖି ମାରିଲାଣି ମତେ ଏପୁଡି କଣ ସେ ଝିଅ ସେମିତି କାହାର ଝିଅ ଶୁକୁଡ଼ା ହଉ ଝିଅ ହଉ ପୋଷ୍ଟ ଅଫିସ ଖୋଲା ଅଛି ଦେଖେଇଦେଲାଣି ମତେ ପଢିଛି ପାଠ ସାଠ ଜାଣିକିରି ମୁଁ କଣଟା କରି ଯୋଉଟା ପଚାରିବା କଥା ସେଇଟା ପଚାରି ଦଉଛି ତମ ଫିଗରଟା କେତେ ତାଙ୍କ ପୁଅ ଝିଅ ମା ଯିଏ ଝିଅ ଅଛନ୍ତି ଆପଣ ଦେଖିଲେ ତ ଝିଅ ବାନା ଝିଅ ଦେଖିଲା ତତେ ବାନା ତତେ ତୁ ତାକୁ ଦେଖିବୁ ଦେଖିଲୁ ଦେଖା ଦେଖି ତ ହଉଛି ହେଲେ ଝିଅକୁ ବିଦାୟ କରିଦେବା ଆମେ କରିଦେବା ଏ ମା ଝିଅ ଯ ତମେ ଛାଡି ଆସୁଛ ନୁଙ୍ଗୁରା କଣ ହଉଥିଲେ ତମ ସାଟ ମୋ ସମାଜ
ବାପା କଣ ହିଷ୍ଟ୍ରି ଆଲି କଲେଣି ଆମକୁ ପ୍ରେମ ଆଜ୍ଞା କଣ ହଉଛି ମନ ଛନ୍ନ ଛନ୍ନ ବାପା ତମେ ହେଲେ ତମେ ତ ବେଶୀ ଉଠୁଛି ତମର ମୁଁ କଣ ବସି ନମୁରା ନାଳୁଆ ବର ଆଉ କୁକୁଡ଼ା ଆଜ୍ଞା ଆଉ କିଛି କଣ ପଚାରୁଛି ପଚାରନ୍ତୁ ପୁଅକୁ ବାପା ତମର ଆଉ ନିଶା ପ୍ରକୃତି କିଛି ଦାୟୀ ନା ନିଶା ମେରା କୁଛ ନାହିଁ କଭି କଭି ସାଙ୍ଗସାଥି ବେଳେ ଥୋଡ଼ା ମଦ ପିଇଲେ ତ ହଁ ଆଜ୍ଞା ସାଙ୍ଗସାଥି ପିଇ ଦଉଛି କଣ ଅଛି ସେଇଥିରେ ଆଜିକାଲି ତ ଫ୍ୟାସନ ହେଇଯିବ ଗୋଟେ ଗୋଟେ ଆପଣ ଏତେ ଧରା ଗଲେ ହବ ମଦ ନା ଆଉ କଣ ଅଛି ମଦ ଦେଖ ମଦ ପିଇଲେ ବାଦ ଥୋଡ଼ା ପାଟି କଷା ହୋଇଯା ତାହେଲେ ସେଥିଲାଗି ଗୁଟକା କଭି କଭି ଥୋଡ଼ା ଖା ଲେ ତା ହୁଁ ଏଇଟାରେ କଣ ଅଛି ଯେ ଆଉ ଓଡ଼ିଆ ଟିକେ ଖାଇ ଦଉଛି ଥିଲା ଟିକେ ଆଉ ଖୁସିରେ ଟିକେ ଆଉ ଏଥିପାଇଁ ଗୋଟେ ଛାଡ଼ନ୍ତୁ ଖାଲି ଗୁଟକା କି ଆଉର କ୍ୟା ହେଇ ଗୁଟକା ସେଇଟା ନାଇଁ ସକାଳୁ ସକାଳୁ ଉଠନେ କେ ବାଦ ଥୋଡ଼ା ଝାଡ଼ା ନେଇ ହୋତା ହେ ଇସିଲେ ଥୋଡ଼ା କଭି କଭି ବିଡି ବି ପିଇ ଲେତା ହୁଁ ସୁରତ ମେ ରହତା ହୁଁ ଥୋଡ଼ା ଥୋଡ଼ା ମନ ବି କରତା ହେ କଭି କଭି ଚଲା ବି ଯାତା ହୁଁ ପ୍ରେମ ବାବୁ କ୍ୟା ଚଲା ଯାତା ହେ जो बोलता है जो हिंदी में बोलता है जो ताला ताला ना वो कहता है खेल देता है थोड़ा पत्ता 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 खेल देता पत्ता लड़की के साथ पत्ता खेलता है ऐसा क्यों हाँ तो मन पाला तो हाँ हाँ मन पाला वो कुछ झील पसंद हो हाँ बाहर घर चुपड़े के बाहर तो बाहर हाँ अरे झील तो मन छोड़ दो ना वो रो माँ कौन कौन पढ़े तो बाहर बुना ଆଖି ସାଥେ ଆଖି ଯେବେ ମିଶି ଯାଏ ରେ ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ ହୁଏ ତୋ ଛାତିରେ ହୁଏ ମୋ ଛାତିରେ ସମଥିଂ ସମଥିଂ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ ଶେୟାର କରନ୍ତୁ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାରନ୍ତୁ ଆଉ ସବସ୍କ୍ରାଇବ୍ କରୁନାହାନ୍ତି ସେଇଟା ହେଲେ କରିଦିଅନ୍ତୁ ଆଉ ଏତେ ଲେଟ୍ ହେଲେ ଆଜ୍ଞା ଘଣ୍ଟି ବଟନ୍ ଆଡ଼ି ହଲେଇ ଦିଅନ୍ତୁ।